ଭୂମିକାରେ ଖେଳୁଛନ୍ତି ଦାଗୀ ମନ୍ତ୍ରୀ। ଜଣେ ହେଲେ ମନ୍ତ୍ରୀ ଅରୁଣ ସାହୁ, ଅନ୍ୟ ଜଣେ ମନ୍ତ୍ରୀ ପ୍ରତାପ ଜେନା। ଅରୁଣ ଓ ପ୍ରତାପଙ୍କ ଏପରି ଫ୍ରଣ୍ଟ ଫୁଟ୍ ଖେଳକୁ ନେଇ ଏବେ ସାଧାରଣରେ ଉଠିଛି ପ୍ରଶ୍ନ। ବେଶ କିଛି ଦିନ ଧରି ମୌନ ରହୁଥିବା ଓ ଗଣମାଧ୍ୟମ ଭୟରେ ବିମାନରେ ଉଡ଼ୁଥିବା ମନ୍ତ୍ରୀଙ୍କର ଏପରି ଶକ୍ତି ଆସିଲା କେମିତି? ରାଜନୈତିକ ସମୀକ୍ଷକଙ୍କ ମତରେ ଶୁଳିରେ ଚଢ଼ାଇବା ପୂର୍ବରୁ ହାଇକମାଣ୍ଡଙ୍କର ଆଉ ଏକ ଚାଲ, କାହିଁକିନା ଅରୁଣ ଓ ପ୍ରତାପଙ୍କ ନାଁରେ ରହିଛି ଅଙ୍ଗ ତସ୍କରୀ ଓ ହତ୍ୟା ପରି ସଙ୍ଗୀନ ଅଭିଯୋଗ। ଆଉ ବାରମ୍ବାର ବିବାଦକୁ ଆସିଛନ୍ତି ଉଭୟ ମନ୍ତ୍ରୀ। ସାରା ରାଜ୍ୟରେ ଅସନ୍ତୋଷ, ସରକାର ମଧ୍ୟ ବଦନାମ। ସେଥିପାଇଁ ଉଭୟଙ୍କୁ ଏମିତି ଆଗକୁ ଛଡ଼ାଯାଉଛି ବିବୃତି ରଖିବା ପାଇଁ। ମନ୍ତ୍ରୀ ଅରୁଣ ସାହୁ ପରି ଅପହରଣ ଓ ହତ୍ୟାକାଣ୍ଡ ପ୍ରସଙ୍ଗରେ ଅଛନ୍ତି ବିବାଦରେ। ପରିର ବାପା ମା ଏହି ଘଟଣାରେ ମନ୍ତ୍ରୀଙ୍କୁ ଟାର୍ଗେଟ କରିଛନ୍ତି। ଘଟଣାରେ ଅଭିଯୁକ୍ତ ବୋଲି ପରିର ବାପା ମା କହୁଥିବା ବାବୁଲି, କାହ୍ନୁ, ଡୁଗୁ, ଜୟକୃଷ୍ଣ ପରି ଲୋକଙ୍କୁ ଅରୁଣ ଦେଇଛନ୍ତି ସୁରକ୍ଷା। ପରି ମାମଲା ଦିଗହରା କରିବା ପାଇଁ ଅରୁଣ ଏସ୍ଆଇକ୍ୟୁ ଉପରେ ଚାପ ପକାଇଥିବାର ଅଭିଯୋଗ ରହିଛି। ସ୍ଥାନୀୟ ସରପଞ୍ଚ ସୌମ୍ୟଙ୍କ ସହ ତାଙ୍କ ବାର୍ତ୍ତାଳାପ ପଦାକୁ ଆସିଛି। ଆଉ ପରି ମାମଲା ପାଇଁ ସରକାର ବେଶ ବଦନାମ ହୋଇଛନ୍ତି। ରାଜ୍ୟ ସରକାରଙ୍କ ଆଉ ଜଣେ ପାୱାରଫୁଲ କ୍ୟାବିନେଟ୍ ମିନିଷ୍ଟର ପ୍ରତାପ ଜେନା, ପଞ୍ଚାୟତରାଜ, ନଗର ଉନ୍ନୟନ ଓ ଆଇନ ପରି ଗୁରୁତ୍ୱପୂର୍ଣ୍ଣ ବିଭାଗ ରହିଛି ତାଙ୍କ ହାତରେ। ହେଲେ ତାଙ୍କ ନାଁରେ ମହାଙ୍ଗା ଥାନାରେ ରହିଛି 302 ଭଳି ସଙ୍ଗୀନ ଦଫା। ମହାଙ୍ଗା ଡବଲ ମର୍ଡର ଘଟଣାରେ ସିଧା ସିଧା ବିବାଦକୁ ଆସିଛନ୍ତି ମନ୍ତ୍ରୀ ପ୍ରତାପ ଜେନା। କୁଳମଣି ବରାଳ ଓ ଦିବ୍ୟସିଂହ ବରାଳ ହତ୍ୟାକାଣ୍ଡରେ ତାଙ୍କର ନାଁ ରହିଛି 13 ନମ୍ବର ଅଭିଯୁକ୍ତ ଭାବେ। ମୁଖ୍ୟ ଅଭିଯୁକ୍ତ ପ୍ରଫୁଲ୍ଲ ବିଶ୍ୱାଳଙ୍କ ମୃତଦେହ ମିଳିଥିଲା ମନ୍ତ୍ରୀ ପ୍ରତାପ ଜେନାଙ୍କ ମାଲିକାନାରେ ଥିବା ଦୁଶାସନ ଜେନା ୟାର୍ଡ ନିକଟରେ, ଯାହାକୁ ନେଇ ମନ୍ତ୍ରୀଙ୍କ ଆଡ଼େ ଅଙ୍ଗୁଳି ଉଠାଇଥିଲେ ବିରୋଧୀ। 2014 ଓ 2018 ହତ୍ୟାକାଣ୍ଡ ଘଟଣାରେ ମନ୍ତ୍ରୀଙ୍କ ସମ୍ପୃକ୍ତି ନେଇ ମଧ୍ୟ ଆସିଛି ଅଭିଯୋଗ। ଆବାସ କେଳେଙ୍କାରୀର କଳାକାଳି ଲାଗିଛି ମନ୍ତ୍ରୀଙ୍କ ଦେହରେ। ତେଣୁ ଏ ପରିସ୍ଥିତିରେ ଉଭୟ ମନ୍ତ୍ରୀଙ୍କ ଫ୍ରଣ୍ଟ ଫୁଟ୍ରେ ଖେଳିବା ଅନେକ ପ୍ରଶ୍ନ ସୃଷ୍ଟି କରିଛି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ଏବେ ଆମେ ଆଣିଛୁ ଆପଣଙ୍କ ପାଇଁ ଅର୍ଗସ ନ୍ୟୁଜ ଆପ୍। ଗୁଗୁଲ ପ୍ଲେ ଷ୍ଟୋର କିମ୍ବା ଆପଲ୍ ଆପ୍ ଷ୍ଟୋର କୁ ଯାଆନ୍ତୁ, ଅର୍ଗସ ନ୍ୟୁଜ ଟାଇପ୍ କରନ୍ତୁ ଆଉ ଅର୍ଗସ ଆପ୍ ଡାଉନଲୋଡ କରନ୍ତୁ। ଲାଇଭ ବୁଲେଟିନ, ନ୍ୟୁଜ ଏବଂ ଅନ୍ୟାନ୍ୟ ଶୋ ଦେଖନ୍ତୁ ଆଉ ଆମ ସଙ୍ଗେ ଯୋଡି ହୁଅନ୍ତୁ। ତେବେ ଡେରି କାହିଁକି? ଆଜି ହିଁ ଡାଉନଲୋଡ କରନ୍ତୁ ଅର୍ଗସ ନ୍ୟୁଜ ଆପ୍, ସତ୍ୟର ସନ୍ଧାନରେ। ଅର୍ଗସ ସବୁବେଳେ ଲୋକଙ୍କ ସାଥିରେ।